ବର୍ତ୍ତମାନ ଆମେ ପଚାରିବା ଭାରତ ରକ୍ଷା ମଞ୍ଚକୁ ଆମର ସୁଶାନ୍ତ ଭାଇ ଆସିଛନ୍ତି। ସୁଶାନ୍ତ ରାଉତ, ଯିଏ ଜଣେ ମାନେ ଅତି କଟ୍ଟର ହିନ୍ଦୁ, ଯେଉଁ କହିଲେ ତାଙ୍କର ଯେଉଁ ରକ୍ତ କ୍ୟା ଫୁଟି ଯାଉଛି, ଯେଉଁ ସିଷ୍ଟମ ହେଇଛି ବାଂଲାଦେଶରେ, କାଲି ସକାଳେ ଭାରତରେ ହେବନି, କିଛି ଗ୍ୟାରେଣ୍ଟି ନାହିଁ। ତାଙ୍କୁ ପଚାରିବା ଯେ ତାଙ୍କର ମତାମତ କ'ଣ ଅଛି। ମତାମତ ହେଉଛି, ହିନ୍ଦୁ ସବୁବେଳେ ଶାନ୍ତ ଥିଲା ଏବଂ ଶାନ୍ତି ରଖିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ସମୟ ଆସିଛି, ହିନ୍ଦୁ ଶାସ୍ତ୍ର ପଢ଼ୁଥିଲା, ଏବେ ଶାସ୍ତ୍ର ସହିତ ଅସ୍ତ୍ର ଉଠେଇବ। ଶାସ୍ତ୍ର ଗୋଟେ ହାତରେ ଶାସ୍ତ୍ର ଏବଂ ଗୋଟେ ହାତରେ ଅସ୍ତ୍ର, ସେ ସମୟ ଆସିଯାଇଛି। ଯଦି ଆଉ ଆମେ ବିଳମ୍ବ କରିବା, ହିନ୍ଦୁ ଧୀରେ ଧୀରେ ତାର ଗତିପଥ ବଦଳାଇବାକୁ ପଡ଼ିବ। ଶାସ୍ତ୍ର ପଢ଼ିବ, ଶାସ୍ତ୍ର ଅନୁସାରେ ଶାସନ କରିବା ସହିତ ଶସ୍ତ୍ର ଧରି ମଧ୍ୟ ଶାସନ କରିବ। ତାମାନେ ଆପଣ ଭାବୁଛନ୍ତି ଯେମିତି ରାମଚନ୍ଦ୍ର ଧରିଥିଲେ, ଶସ୍ତ୍ର ଧରିଥିଲେ, ଶାସ୍ତ୍ର ଧରିଥିଲେ, କୃଷ୍ଣ ଧରିଥିଲେ। ରାମଚନ୍ଦ୍ରଙ୍କର ଯେମିତି ନୀତି ଆଦର୍ଶ ଥିଲା, କୃଷ୍ଣ ଯେମିତି ତାଙ୍କ ନୀତି ଆଦର୍ଶ ଦେଇଥିଲେ, ତା ସହିତ ସୁଦର୍ଶନ ଚକ୍ର ଧରିଥିଲେ। ହିନ୍ଦୁଙ୍କ ପାଇଁ ସମୟ ଆସିଛି, ଶାସ୍ତ୍ର ଧରିବେ ଏବଂ ଶସ୍ତ୍ର ବି ଉଠେଇବେ। ଆପଣ ଆମର ଯେଉଁ ମା ମାନେ ଅଛନ୍ତି, ତାଙ୍କୁ କ'ଣ ଦୁର୍ଗା ହେବାକୁ ସମସ୍ତଙ୍କୁ ଅନୁରୋଧ ନିଶ୍ଚୟ। କରିବେ? ଦୁର୍ଗା ହେବାକୁ ପଡ଼ିବ। ଶତ୍ରୁ ସଂହାର ପାଇଁ ଦୁର୍ଗା ହେବା ନିହାତି ଦରକାର। ଯେ ଯଦି ସମସ୍ତେ ସଚେତନ, ଆପଣଙ୍କ ମତ ହେଉଛି ଯଦି ସମସ୍ତ ହିନ୍ଦୁ ସଚେତନ ହେବେ, ତାହେଲେ ହିନ୍ଦୁ ରାଷ୍ଟ୍ର ଆଉ ହିନ୍ଦୁ ସୁରକ୍ଷାଟା ହେବାଟା 100%। ସଚେତନ ହେବାକୁ ପଡ଼ିବ। ସଚେତନ ହେବା 100% ଆବଶ୍ୟକ। ମୂଲ୍ୟବାନ ମତାମତ ଦେଇଥିବାରୁ ଆମେ ସୁଶାନ୍ତ ଭାଇଙ୍କର ଯେଉଁ ଓଜସ୍ୱିନୀ ଭାଷଣ ଆଉ ଓଜସ୍ୱିନୀ ଅଧିବକ୍ତାର ଆମେ ସେ ଦେଇଛନ୍ତି, ଆମେ ସେଥିରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଜୟ ଶ୍ରୀରାମ, ବନ୍ଦେ ଭାରତ ଜୟ ମାତା, ଶ୍ରୀରାମ। ଜୟ ଜଗନ୍ନାଥ। ଅନୁପ୍ରବେଶକାରୀ ମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ରୋହିଙ୍ଗ୍ୟା, ଏମାନଙ୍କର ସଂଖ୍ୟା ଏତେ ବଢ଼ିଛି। ଆମ ରାଜଧାନୀରେ ଏହାର ସଂଖ୍ୟା 50ରୁ 60 ହଜାର, ରାଜ୍ୟରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ, ଦେଶରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ। ଯେଉଁଟା ଓଡ଼ିଶାର ଜନସଂଖ୍ୟା ଝାଡ଼ଖଣ୍ଡର ଜନସଂଖ୍ୟାକୁ ମିଶାଇଲେ ଯେତିକି ହେବ, ଯେତିକି ଆସିଛନ୍ତି ଅନୁପ୍ରବେଶକାରୀ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ଆମ ଦେଶରେ, ତାଠାରୁ ତାର ସଂଖ୍ୟା ଅଧିକ। ବର୍ତ୍ତମାନ ଚିନ୍ତାର ବିଷୟ ହେଲା, ଆମେ ଯେତେବେଳେ ଚିର ନିଦ୍ରିତ ଧର୍ମାବଲମ୍ବୀ ଲୋକ, ସତ୍ୟକୁ ଅବଲମ୍ବନ କରିବା ଲୋକ, ଆମେ ହେଉଛୁ ଦୟାବାନ ଲୋକ, ଆମେ ଏକଥା ଚିନ୍ତା କରୁନୁ। କିନ୍ତୁ ଆମ ବିପକ୍ଷରେ ପ୍ରତିଦିନ ପାଞ୍ଚ ଥର ଏମାନେ ମିଳିତ ହେଇକି ଷଡ଼ଯନ୍ତ୍ର କରୁଛନ୍ତି। ଦେଖନ୍ତୁ, ଏବେ ଯେଉଁ ସିମ୍ ବକ୍ସ, ଜ୍ୱଳନ୍ତ ଉଦାହରଣ ହେଲା ସିମ୍ ବକ୍ସ, ଭୁବନେଶ୍ୱର, କଟକ ଆଉ ଝାଡ଼ଖଣ୍ଡ ରାଞ୍ଚି। ଏ ସିମ୍ ବକ୍ସ ବିଷୟରେ ଓଡ଼ିଶା ବି ଜାଣିପାରୁନି, ଡିଓଟି ବି ଜାଣିପାରୁନି, ଏନ୍ଏସ୍ଏ ଜାଣିପାରୁନି, ଯାହାକୁ ଜାତୀୟ ସୁରକ୍ଷା ଏଜେନ୍ସି, ତାହା ବି ଜାଣିପାରୁନି। କିନ୍ତୁ ବାଂଲାଦେଶ ଢାକାରୁ ତାକୁ ଅପରେଟ୍ କରାଯାଉଛି। ତାର ତ Odisha is being controlled indirectly from Dhaka, a very dangerous time for the Odisha. ତେଣୁ ଓଡ଼ିଶାର ସମସ୍ତ ପ୍ରଶାସକ, ସମସ୍ତ ଲେଜିସ୍ଲେଟର୍ସ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ନାଗରିକଙ୍କୁ ବର୍ତ୍ତମାନକୁ ଚିନ୍ତା କରିବାର କଥା କି ଆମ ବିରୁଦ୍ଧରେ ଏକ ବିରାଟ ଷଡ଼ଯନ୍ତ୍ର, ଯାହାକୁ କହୁଛନ୍ତି ଆତଙ୍କବାଦ, ଆଉ ଦରକାର ପଡ଼ିଲେ ବାଂଲାଦେଶ କଲକାତା ଭଳି ଏକ ଗୃହଯୁଦ୍ଧର ସମସ୍ୟା ମଧ୍ୟ ଉତ୍ପନ୍ନ ହେବାର ଆମେ ଦେଖିପାରୁଛୁ। ଏଇଥିପାଇଁ ଯେ ତାଙ୍କର ସଂଖ୍ୟା ଯେତିକି ବଢ଼ିଛି, ଓଡ଼ିଶାରେ 5 ଲକ୍ଷରୁ ଉର୍ଦ୍ଧ୍ୱ, ସେମାନେ ସବୁ ଆମର ପୋର୍ଟ, ଆମର ଯାହାକୁ କହୁଛନ୍ତି ବିମାନ ବନ୍ଦର, ବନ୍ଦର, ରେଲୱେ ଷ୍ଟେସନ, ଏୟାରପୋର୍ଟ, ଆଉ ବାକି ରହିଲା ହସ୍ପିଟାଲ, ପୋଲିସ ଏକାଡେମୀ, ଡିଆରଡିଓ, ଚିଲିକାର ଆଖପାଖ ଅଞ୍ଚଳ, ଯେଉଁଠି ଆମର ଟ୍ରେନିଂ ଏଷ୍ଟାବ୍ଲିଶମେଣ୍ଟ ଅଛି, ଯେଉଁଠି ଚାନ୍ଦିପୁରରେ ଆପଣ କ୍ଷେପଣାସ୍ତ୍ର ଘାଟି ଅଛି, ତା ଚାରିପଟ ଯାକ ଇଏ ଜାଗାକୁ ସେମାନେ ଦଖଲ କରିବାର ମାନେ କ'ଣ? ମାନେ ହେଉଛି ଏସବୁ ଆମର ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ। ଆକୁ ଏମାନେ ବିପଦରେ ପକାଇବେ। ଯେତେବେଳେ ଆମର ସୈନିକ ସୀମାନ୍ତରେ ଲଢ଼ିକିରି ବାହ୍ୟ ଶତ୍ରୁଙ୍କ ସାଙ୍ଗରେ ଲଢ଼ୁଥିବ, ଏମାନଙ୍କର ଯୋଜନା ଅଛି, ଏମାନେ ଅନ୍ତର୍ଘାତୀ କରିବେ, ଆଭ୍ୟନ୍ତରୀଣ ସୁରକ୍ଷାକୁ ବିପଦରେ ପକାଇବେ, ଆମ ପିଲା ଛୁଆଙ୍କୁ ମାରିବେ। ସୈନିକର ମନୋବଳ ସେଠି ନଷ୍ଟ ହେବ। ଆମେ ନା ସମ୍ମୁଖ ଯୁଦ୍ଧରେ ବାହ୍ୟ ଶତ୍ରୁକୁ ପରାସ୍ତ କରିପାରିବୁ, ନା ଇଣ୍ଟରନାଲି ତୟାର ଥିବୁ। କାହିଁକି ଆମେ ତୟାର ନାହିଁ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏ ସରକାର, ଏ ମୋ ଓଡ଼ିଶାବାସୀ, ଜାଗ୍ରତ ହୁଅ, ତୟାର ହୁଅ। ତୁମ ବିରୁଦ୍ଧରେ ଏକ ବିରାଟ ଷଡ଼ଯନ୍ତ୍ର, ଓଡ଼ିଶାକୁ ଢାକାରୁ କଣ୍ଟ୍ରୋଲ କରାଯାଉଛି। ତେଣୁ ଆମକୁ ବର୍ତ୍ତମାନ ଆଲର୍ଟ ହେବାର ସମୟ। ଏତିକି ମୁଁ କହିଲି। ଆମର ଓଡ଼ିଶା ଭାରତ ରକ୍ଷା ମଞ୍ଚ ଓଡ଼ିଶା ଶାଖାର ପ୍ରମୁଖ ଉଦ୍ଦେଶ୍ୟ। ସମସ୍ତଙ୍କୁ ଆମେ ମଥାପାତି ଆମର ପ୍ରଣାମ ଜଣାଉଛୁ। ଆମର ମହାମନ୍ତ୍ରୀ, ରାଜ୍ୟର ସଚିବ ପୁରଞ୍ଜନ ଭାଇ, ମୁଁ ରାଜ୍ୟ ଉପାଧ୍ୟକ୍ଷ। ଏ କାର୍ଯ୍ୟ ସମସ୍ତ ଠାରୁ ଅନନ୍ୟ। ଓଡ଼ିଶା ମାଟିରେ, ରାଜଧାନୀରେ କେବେ ଏଭଳି ଏକ ସାମୂହିକ ହିନ୍ଦୁବାଦୀ ସଂଗଠନ ବାଂଲାଦେଶୀ ଅନୁପ୍ରବେଶକାରୀ ଆଉ ରୋହିଙ୍ଗ୍ୟାକୁ ବିତାଡ଼ିତ କରିବା ପାଇଁ କେବେ ଏକାଠି ହେଇନଥିଲେ। ଆଜି ଆପଣମାନେ ଏକାଠି ହେଇଛନ୍ତି, ତାହା ଏକ ଐତିହାସିକ ଦିବସ। ଆମର ପରବର୍ତ୍ତୀ ପର୍ଯ୍ୟାୟରେ ମହାମନ୍ତ୍ରୀ, ଆମର ରାଜ୍ୟର ମହାମନ୍ତ୍ରୀ ପୁରଞ୍ଜନ ପାଢ଼ୀ ଭାଇ ଆପଣଙ୍କୁ ସମସ୍ତ ସଂଗଠନ ମାନଙ୍କର ନାଁ ପଢ଼ି କହିବେ। ତା ପୂର୍ବରୁ ଆପଣମାନେ ଆଉ ଟିକେ ଯେତିକି ଜାଣିଛନ୍ତି, ଆଉ ଟିକେ ଅଧିକା ଜାଣନ୍ତୁ। ଆମେ ଆଜି ରାଜଧାନୀ ଅଛି ଭାଇ। ବିଶ୍ୱ ବିଜୟ ବିଶ୍ୱ।